ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଚିନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ ମିଠି ମିଠି ବାତ ଅପନୋ କେ ସାଥକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ସୁନ୍ଦର କାହାଣୀ, ଯାହାର ନାଁ ହେଉଛି କାଳବୈଶାଖୀ। ଏଇ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, ଶେଷରେ ମତାମତ ଦେବା ପାଇଁ ଜମାରୁ ଭୁଲିବେନି। ଗେରସ୍ତ ଦାଦନ ଯିବା ଦିନଠାରୁ ଗାଁ ଲୋକେ ସାବିକୁ ଅଛୁଆ ଜାତି କହି ଗାଁରୁ ତଡ଼ିଦେଲେ। ବିଚାରୀ ଅସହାୟ ସାବି କୁନି କୁନି ପିଲା ଦୁଇଟାଙ୍କୁ ସାଙ୍ଗରେ ଧରି ଗାଁ ଶେଷ ମୁଣ୍ଡରେ ଏକ ପରିତ୍ୟକ୍ତ ପଡ଼ିଆରେ କୁଡ଼ିଆ ଖଣ୍ଡେ କରି ରହି ଆସୁଥିଲା। ହେଲେ ସାବିକୁ ଏସବୁ କିଛି ଦୁଃଖ ଲାଗୁନଥିଲା। ସର୍ବଦା ସୁନେଲି ସ୍ୱପ୍ନ ଦେଖୁଥିଲା ଯେ କେମିତି ତାର ଗେରସ୍ତ ଦାଦନରୁ ଫେରିଲେ ମେଞ୍ଚା ମେଞ୍ଚା ଟଙ୍କା ଆଣିବ, ଆଉ ସେଇ ସେଇ ଟଙ୍କାରେ ସୁନ୍ଦର ଘରଟିଏ ତୋଳି ସମସ୍ତଙ୍କ ପରି ମଧ୍ୟ ଆନନ୍ଦରେ ରହିବ। କିନ୍ତୁ ସାବିର ସଞ୍ଚିତ ଟଙ୍କା ମାସ କେଇଟାରେ ଧୀରେ ଧୀରେ ସବୁ ସରିଗଲା। ଏଣେ ତାର ଗେରସ୍ତ ଦାଦନରୁ ଫେରିବାର କିଛି ଖବର ଅନ୍ତର ମିଳିଲାନି। ବାଧ୍ୟ ହୋଇ ସାବି ପରିବାରର ବୋଝ ତୁଲେଇବାକୁ ଯାଇ କେଉଁ ଏକ ଠିକାଦାର ପାଖରେ ଇଟାମାଟି ବୋହିବା କାମରେ ନିୟୋଜିତ ହୋଇଗଲା। ପରିଶ୍ରମରେ ଦେହ ତାର ଅବଶ ହୋଇ ପଡୁଥାଏ। ଖରାଦିନ ପ୍ରଚଣ୍ଡ ଖରା ଯୋଗୁଁ ସାବି ମଧ୍ୟାହ୍ନରେ ଫେରି ଆସିଥାଏ ଘରକୁ। ପିଲାମାନେ ଭୋକରେ ଆଉଟୁ ପାଉଟୁ ହେଲେଣି। ତରତର ହୋଇ ସାବି ଗରା ଖଣ୍ଡେ ମୁଣ୍ଡରେ ରଖି ଆଉ ଖଣ୍ଡେ କାଖରେ ଧରି ବାହାରି ପଡ଼ିଲା ନଈରୁ ପାଣି ଆଣିବାକୁ। ଗଲାବେଳେ ପିଲାଙ୍କୁ ତାର କହିଗଲା, "ଅପେକ୍ଷା କରିଥାଅ, ମୁଁ ପାଣି ଆଣିକି ଆସିଲେ ସମସ୍ତେ ଏକାଠି ବସି ଖାଇବା।" ନଈ ପଠାରୁ ସାବି ପାଣି ଆଣି ଆସୁଥିଲା, ଏତିକି ବେଳେ ହଠାତ୍ ପରିଷ୍କାର ନୀଳ ଆକାଶଟା କଳା ବାଦଲରେ ପରିଚ୍ଛନ୍ନ ହୋଇଗଲା। ଚାହୁଁ ଚାହୁଁ କ୍ଷିପ୍ର ବେଗରେ ମେଘ ପବନ ସହିତ ଘଡ଼ଘଡ଼ି ମାଡ଼ି ଆସିଲା ଚଉଦିଗରୁ। ପବନରେ ସାବିର ମୁଣ୍ଡରୁ ପାଣି ଗରାଟା ଖସି ପଡ଼ିଲା। ପବନରେ ନଈ ବାଲି ସବୁ ଉଡ଼ି ସାବିର ଆଖିରେ ପଡ଼ିଗଲା। ବାଟବଣା ହୋଇ ସାବି ନଈ ପାଖରେ ଥିବା ଏକ ବୁଢ଼ା ବରଗଛ ମୂଳରେ ଆଶ୍ରୟ ନେଲା। ଭାବିଥିଲା, ବର୍ଷା କେମିତି ଶୀଘ୍ର ଛାଡ଼ି ଯାଆନ୍ତା କି ଜଲ୍ଦି ପାଣି ନେଇ ଘରକୁ ଯାଆନ୍ତା। ପିଲା ଦୁଇଟା ଭୋକରେ ତାକୁ ଅପେକ୍ଷା କରିଥିବେ। ଏତିକି ବେଳେ ଏକ ଭୟଙ୍କର ଶବ୍ଦରେ ସାରା ଗାଁଟା ଦୁଲୁକି ଉଠିଲା। ମୁଁ ବାହାରକୁ ଆସି ଦେଖିଲି, ନଈ ପାଖରେ ବୁଢ଼ା ବରଗଛଟା ହୁତୁ ହୁତୁ ହୋଇ ଜଳି ଯାଉଛି। ମେଘ ପବନ ଥମିଲା। ନଈ ପଠାକୁ ଗଲି ଦେଖିବା ପାଇଁ। ମୋ ଆଗରୁ ଲୋକମାନେ ସେଠାରେ ରୁଣ୍ଡ ହୋଇ ସାରିଥିଲେ। ଯାଇ ଦେଖିଲି, କେମିତି ସାବିର ସ୍ୱପ୍ନ ଗୁଡ଼ାକ ସାବି ସହିତ ସବୁଦିନ ପାଇଁ ଜଳିଯାଇଛି। ଗୋଟିଏ ଗରାକୁ ସାବି ହାତରେ ଧରି ଟଳି ପଡ଼ିଥିଲା ବେଳେ ଆଉ ଗୋଟିଏ ଗରା ଗଡ଼ି ଯାଇଛି ନଈ ପଠା ତଳକୁ। ଜାଣିଲି, ସାବି ଆଉ କେବେ ଉଠିବନି କି ତା ପାଣି ଗରା ଆଉ ଘରକୁ ଫେରିବନି ଏବଂ ମାର ଫେରିବା ବାଟକୁ ଚାହିଁ ବସିଥିବା କୁନି ପିଲା ଦୁଇଟାଙ୍କର କେବେ ଅପେକ୍ଷାର ଅନ୍ତ ହେବ ନାହିଁ। ହେଲେ ଏତିକି ମୁଁ ବୁଝିପାରିଲିନି ଯେ କାଳବୈଶାଖୀର କାଳ କ'ଣ କେବଳ ସାବି ପରି ନିରୀହ ଅସହାୟମାନଙ୍କ ପାଇଁ? ତେବେ ଏଇ ଥିଲା ଆଜିର କାହାଣୀ। ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ସହିତ ପୁଣି ଦେଖାହେବ ଆଉ ଏକ ନୂଆ କାହାଣୀରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।